ଆଜି କାହିଁକି ମୁଁ ମୂଳା ଭଜା ଭାଜିଲି ଆଉ ଖାଇକି ବଳିଆ ଭାଇ କ'ଣ କହିଲା, ଚାଲନ୍ତୁ ଦେଖିବା। ଆପଣମାନେ ଜାଣିଥିବେ, ଏବେ ଦୁର୍ଗା ପୂଜା ଚାଲିଛି। ଜାଣିଥିଲେ ବି ମୁଁ ଯଦି ଆଉ ଥରେ କହିଦେଲି, ତାହେଲେ କ'ଣ ଆପଣ ଶୁଣିବା ବନ୍ଦ କରିଦେବେ କି? ଦୁର୍ଗା ପୂଜା ପାଇଁ ସବୁ ସ୍କୁଲ କଲେଜ ଦିଆଯାଇଛି ଛୁଟି। ସେଥିପାଇଁ ଆମ କଲେଜ ବି ଛୁଟି ଦିଆଯାଇଛି। ଆମ କଲେଜ କୋଉଠୁ ଆଇଲା ନା କ'ଣ ସେ ଛୁଟି ଦବନି? ନାନୀ ଭାଉଜ ଯାଇଛନ୍ତି ଠାକୁର ପାଖକୁ ଆଉ ବୋଉ ତାର ଏପଟେ ଗୋଟେ କ'ଣ କାମ କରୁଛି। ସିଏ କାମ କରୁଥିଲା ବୋଲି ମତେ କହିଲା ଫ୍ରିଜ ପୋଛିବା ପାଇଁ। କାମ କରୁଥିଲା ବୋଲି ନୁହଁ, ମତେ କାଲି ସେ ସନ୍ଧ୍ୟା ବେଳରୁ କହିଲାଣି ପୋଛିବା ପାଇଁ। ଆଜି ବି ମତେ କେତେ ଥର କହିସାରିଲାଣି। ମୋର ତ ଫ୍ରିଜ ପୋଛିବାକୁ ଜମାରୁ ବି ଇଚ୍ଛା ନଥିଲା। ମୁଁ କ'ଣ ଗୋଟେ କରିବି ବୋଲି ଭାବୁଥିବା ବେଳେ ସିଏ ମତେ ସେଇ ସମୟରେ କହିଲା, ଯା ଭଜା ବସେଇଦବୁ। ମୁଁ କହିଲି, ଭଜା ଯଦି ବସେଇବି, ମୁଁ ମୋର ଫ୍ରିଜ ଫ୍ରିଜ ପୋଛି ପାରିବିନି। अबे साले। ମୁଁ ମୋର କଣ୍ଡିସନ କରିଦେଲି, ମୁଁ ମୋର ଯାଉଛି ଭଜା ବସେଇଦେବି, ତୁ ତୋର ଯା ଫ୍ରିଜ ପୋଛିଦବୁ। କଣ୍ଡିସନ କରିକି ମୁଁ ମୋର ଚାଲିଗଲି ମୂଳା ଭଜାକୁ ବସେଇବା ପାଇଁ। ଆପଣ ଯଦି ଚାହିଁବେ, ଠିଆ ବି କରିପାରିବେ। ସାଲେ। ଆଉ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ମୂଳା ଭଜା ବସେଇଥିଲି। ନେକ୍ସଟ ଟାଇମ୍ ମୁଁ ନିଶ୍ଚିତ ତାକୁ ଠିଆ କରେଇବି। ଚୁଲିରେ ବସେଇବା ଯୋଗୁ 10 ଥର ଖାଲି ଚୁଲି ଲିଭି ଯାଉଥାଏ। ଏଇଟା ଦିନ ମୋ ଟି ସାର୍ଟ ହଉଥିଲା। ଆଉ ଏବେ ଆକ୍ଚୁଆଲି ମତେ ଚୁଲିରେ ଜାଳଟା କମ ଦେବାର ଥିଲା, କାରଣ ମୂଳା ଭଜା ତଳେ ଲାଗିଯିବ, କଡ଼େଇରେ ଲାଗିଯିବ। ସାଲେ। ବୋଉ ଆସିକି କହିଲା ବୋଲି ଜାଳ କମ ଦବୁ, ସେଥିପାଇଁ ମୁଁ ଚୁଲିରୁ ଜାଳ ବାହାର କରିଥିଲି। ଆଉ ଯଦି ନ କହିଥାନ୍ତା, ତାହେଲେ ଭଜା ଯାଇଥାନ୍ତା ଆଜି ପୁରା। ଫାର୍ଷ୍ଟ ଟାଇମ୍ ତ, ଆଉ ସେଟା ପୁଣି ଚୁଲିରେ। ଆଉ ଏପଟେ ଦେଖନ୍ତୁ, ଆମ ଗାଁକୁ ଘୋଡ଼ା ବି ଆସିଛି। ସେଥିପାଇଁ ମୁଁ ବି ଆସିଗଲି ଦେଖିବା ପାଇଁ। ଘୋଡ଼ା ଦେଖିବା ସେତିକି ଥାଉ, ଚାଲ ଭଜା ଘାଣ୍ଟିବା, ନହେଲେ ପୁଣି ଭଜା ଜଳିଯିବ। ଭଜା ଜଳିଗଲେ ସମସ୍ତେ ଉପାସ ରହିବେ। ଆଉ ମୁଁ ତ ମୂଳା ଭଜା ଖାଏନି। ଆଉ ଏପଟେ ଘୋଡ଼ା ଆସିକି ଆମ ଦୁଆରେ ଠିଆ ହେଲା ଆଉ ଇଏ ଘୋଡ଼ାରେ ବସିବ ବୋଲି କାନ୍ଦିଲା। ଘୋଡ଼ାକୁ ଚାଉଳ ଦେବି ବୋଲି ଯାଇକି ଦିଟା ଘରୁ ଚାଉଳ ନେଇ ଆସିଲି। ତାପରେ ଚାଲିଗଲି ଘୋଡ଼ାକୁ ଦବା ପାଇଁ। ସିଏ ଘୋଡ଼ାକୁ ହାତରେ ଖାଇବାକୁ ଦଉଥିଲେ ଚାଉଳ, ତ ମୋର ବି ଟିକେ ଇଚ୍ଛା ହେଲା। ମୁଁ ବି ସେଥିପାଇଁ କହିଲି, ଦିଅନ୍ତୁ ମତେ ଦିଟା, ମୁଁ ବି ଦେବି ତାକୁ ହାତରେ ଖାଇବା ପାଇଁ। ତାପରେ ମୁଁ ବି ତାକୁ ହାତରେ ଖାଇବାକୁ ଦେଲି, କାରଣ ଜାଣିଥିବେ, ଦେଖା ଶିକ୍ଷା ବିଦ୍ୟା। ଆଉ ଇଏ ଏଠି ଘୋଡ଼ାରେ ବସିବ ବୋଲି କାନ୍ଦୁଛି। शाबाश बेटा। ଶେଷରେ ପଇସା ନେଇକି ଗଲା ଆଉ ଦେଖିଲା ବେଳକୁ ଘୋଡ଼ା ପଳେଇଲାଣି। ऐसा मत करो मेरी। ଆମ ମୂଳା ଭଜା ବି ହେଇଗଲାଣି। ଏବେ ଟେଷ୍ଟ କରି କହ କେମିତି ଲାଗୁଛି। କହିଲା, ମୁଁ ମୂଳା ଭଜା ଖାଏନି, ମୁଁ ଖାଇବିନି। ତାପରେ ବହୁତ କହିଲା ପରେ ଖାଇଲା। ଟେଷ୍ଟ କରିକି କହିଲା, ଭଜା ଠିକ ଅଛି, କିନ୍ତୁ ଅଲଣା ହେଇଯାଇଛି। ତାପରେ ମୁଁ ବି ଟିକେ ଟେଷ୍ଟ କଲି। ମୂଳା ତ ଖାଏନି, ସେଥିପାଇଁ ଗୋଟେ ଆଳୁ ନେଇକି अबे ଟେଷ୍ଟ साले। କଲି। ମୁଁ ନିଜେ ଭାଜିଥିଲି ବୋଲି ଖାଇଲି, ନହେଲେ ଜମା ଖାଇନଥାନ୍ତି। ଯେତେ ଯାହା କଲେ ମୂଳା କଥା ମୂଳା ହିଁ ରହିବ ନା।